ସଭି ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ନମସ୍କାର, ମାୟା ନଗରୀକୁ ସ୍ୱାଗତ କରୁଛି, ମୁଁ ପ୍ରଭାସିନୀ। ଲକଡାଉନ ଓ ସଟଡାଉନ ଆଣିଥିଲା ଯୁବକଙ୍କୁ ସଫଳତା, ସର୍ଟ ଫିଲ୍ମ ନିର୍ମାଣ କରି ଚର୍ଚ୍ଚାରେ ଯୁବକ। ସୋସିଆଲ ମିଡିଆରେ ବା ୟୁଟ୍ୟୁବରେ ଚାଲିଛି ପ୍ରତିଯୋଗିତା, କିଏ ସଫଳ ତ କିଏ ବିଫଳ, କିନ୍ତୁ ଉପାନ୍ତ ଅଞ୍ଚଳର ଜଣେ ଯୁବକ ସଫଳ ୟୁଟ୍ୟୁବର, ନା ଅଛି ଭଲ କ୍ୟାମେରାଟିଏ, ନା ଅଛି କମ୍ପ୍ୟୁଟର, ନା ନେଇଛନ୍ତି କୌଣସି ପ୍ରଶିକ୍ଷଣ। ନିଜ ଇଚ୍ଛା ଶକ୍ତି ଓ ଉଦ୍ୟମ କରି ନିଜେ ଅଭିନୟ, ନିର୍ଦ୍ଦେଶନା, ସୁଟିଂ ଓ ଏଡିଟିଂରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଚର୍ଚ୍ଚାରେ ଯୁବକ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୀମାନ୍ତବର୍ତ୍ତୀ ଉପାନ୍ତ ଅଞ୍ଚଳର ବୋକଦା ଗ୍ରାମର କ୍ରିଷ୍ଣା ଦାସ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୀମାନ୍ତବର୍ତ୍ତୀ ଉପାନ୍ତ ଅଞ୍ଚଳର ବୋକଦା ଗ୍ରାମର କ୍ରିଷ୍ଣା ଦାସଙ୍କ ଠାରେ। କ୍ରିଷ୍ଣା ଦାସ ବୟସ 28 ବର୍ଷ, ଶିକ୍ଷାଗତ ଯୋଗ୍ୟତା 10ମ ପାସ୍, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ କିଛି କରି ଦେଖାଇବାର ନିଶା ଖାରିଛି ଯୁବକଙ୍କୁ। ମହାମାରୀ କରୋନା ଯୋଗୁଁ ଲକଡାଉନ ଓ ସଟ୍ଡାଉନ୍ ସମୟରେ 30ରୁ ଉର୍ଦ୍ଧ୍ୱ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରି ୟୁଟ୍ୟୁବ୍ରେ ଅପଲୋଡ୍ କରି ଉମରକୋଟ ଓ ବସ୍ତର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବକ ଜଣକ। ଏଥିରୁ ତାଙ୍କୁ ଟୁନା, ପଦମ, ଶ୍ରୀନୁ, ମନୋଜ କୁମାର, ଆଶିକ, ଗୋପୀ ପ୍ରମୁଖ ସହଯୋଗ କରୁଥିବା ବେଳେ ସୀମାନ୍ତ ଛତିଶଗଡ଼ର ବସ୍ତର ଭାଷା ଓ ଦେଶିଆ ଭାଷାକୁ ମିଶ୍ରିତ କରି ନିଜ ଉଦ୍ୟମରେ ସଚେତନ ଧର୍ମୀ ସର୍ଟ ଫିଲ୍ମ ନିର୍ମାଣ କରି କେଡି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ସଚେତନତା ବାଣ୍ଟିବାରେ ଲାଗି ପଡ଼ିଛନ୍ତି। ନିଜ ଅଞ୍ଚଳରେ ଲୋକକଳା, ଅନ୍ଧବିଶ୍ୱାସ, କୁସଂସ୍କାର, ଅସାମାଜିକ କାର୍ଯ୍ୟ ଦୂର କରିବା ସହ ନିଶା ନିବାରଣ ପାଇଁ ସଂସ୍କୃତି ଓ ପରମ୍ପରା ମାଧ୍ୟମରେ ଦେଶିଆ ଭାଷା ଓ ବସ୍ତର ଭାଷାରେ ସଚେତନତାର ବାର୍ତ୍ତା ପ୍ରଦାନ କରିଆସୁଛନ୍ତି ଦର୍ଶକଙ୍କୁ, ଏବଂ ଦର୍ଶକ ମଧ୍ୟ କେଡି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓଗୁଡ଼ିକୁ ଦେଖି ଭରପୁର ମନୋରଞ୍ଜନ ନେବା ସହିତ ଯୁବକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆମର ଉଦ୍ଦେଶ୍ୟ ନଥିଲା ଯେ ଆକ୍ଚୁଆଲି ଆମେ ଜାଣିନଥିଲୁ ଏ ଯେଉଁ ୟୁଟ୍ୟୁବ୍ କ'ଣ, ଏସବୁ ଏଇଟା କ'ଣ, କିନ୍ତୁ ଛୋଟବେଳରୁ ମୋର ଗୋଟେ ଆଶା ଥିଲା ଯେ ମୁଁ ଭିଡ଼ିଓ ଫିଡ଼ିଓ ଏସବୁ ଫିଲ୍ମ ଏସବୁରେ ଦେଖେ। ତ ଆମେ ହେଉଛୁ ଆଦିବାସୀ ଲୋକ, ତ ସେଇ ହିସାବରେ ଆମେ ମୋର ଗୋଟେ ସ୍ୱପ୍ନ ଥିଲା କି କେମିତି ମାନେ ଆମେ ଆମ ଅଞ୍ଚଳ ଆମ ଏରିଆ ଆମେ ଯେଉଁ ଲୋକାଲ ଲୋକ ଆମେ ଯେଉଁ ଆଦିବାସୀ ଲୋକ ଆମେ ବି କେମିତି ଯେଉଁ ଟିଭିରେ ପ୍ଲସ୍ ହ୍ୱାଟ୍ସଅପ୍, ଫେସବୁକ୍ କି ଆମର ଯେଉଁ ୟୁଟ୍ୟୁବ୍ରେ ଆମେ କେମିତି ମାନେ କ'ଣ କଲେ ଆସିବାକୁ ହେବ, ସେ ଉଦ୍ଦେଶ୍ୟ ନେଇକି ଗୋଟେ ବର୍ଷେ ତଳର କଥା 2018ରେ ଗୋଟେ ଛୋଟିଆ ଗୋଟେ ଭିଡ଼ିଓ କରିକିନା ସରି 2019ରେ ଛୋଟିଆ ଭିଡ଼ିଓ ଗୋଟେ କରିକି ଜଷ୍ଟ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେଇଥିଲି।
तो से भिडटा टे भाइराल होबार लगला तो कमेंट भी आसला तहरे तो कमेंट आइला जे भिडटा भल हो तुम आउ गोटे भिड कर तो मु आम सांग सहित मिसिकी तो केतटा माने भल भल टे भिड आम कर देखु लोकलोचन को देखु रायघर ललित हरिजन रिपोर्ट आम टी आपण देखुंट आम टी।